ଯେତେବେଳେ ଆମେ ତାଙ୍କୁ ସି ଅଫ୍ କଲୁ, ଯେତେବେଳେ ପାଛୋଟି ନେବାକୁ ମନ୍ଦିର ଭିତରକୁ ଆମେ ଆଗକୁ ବଢ଼ିଲୁ, ସେ ସମୟରେ ସିଏ ମୁଁ ତାଙ୍କୁ କହିଲି 2014 ମେ ବି ହମନେ ଆପକୋ ଦର୍ଶନ କରବାଏ ଥେ, ତ କାଫି ବହୁତ ବହୁତ ଧନ୍ୟବାଦ ବୋଲେ। ଔର 2013 ତ ସେ ଭିତରକୁ ଗଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ଭିତରେ ଯାଇ ସେ ମହାପ୍ରଭୁଙ୍କୁ ବିଶ୍ୱ କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଉ ଦର୍ଶନ କରିକି ବାହାରକୁ ଆସିଲେ। ଉତ୍କଣ୍ଠାର ସହିତ ଯେତେ ଦର୍ଶନାର୍ଥୀ ଆଉ ଯେତେ ମୋଦିଙ୍କୁ ଭଲ ପାଉଥିବା ଲୋକ ବାହାରେ ଅପେକ୍ଷା କରିଥିଲେ, ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆସିକି ତାଙ୍କୁ ଦେଖା ହେଲେ। ଏଠି କ'ଣ ସବୁ ଆଲୋଚନା କଲେ? ଦେଖନ୍ତୁ, ଶ୍ରୀମନ୍ଦିରର କଲ୍ୟାଣ ପାଇଁ, ସେବାୟତ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ଆଉ ଆମମାନଙ୍କ ସହିତ ଆଲୋଚନା ମଧ୍ୟ କଲେ। ଦେଖନ୍ତୁ, 4ଟା ଧାମ ଭିତରୁ ଜଗନ୍ନାଥ ଧାମ ମୁଖ୍ୟ ଧାମ, ସେଥିପାଇଁ ସେ ଏଠିକି ଆସିକି ନିଜେ ବହୁତ ଉତ୍ସାହିତ, ଆଉ ତାଙ୍କୁ ଦେଖିବା ପାଇଁ ଆମର ଯେଉଁ ଜନସାଧାରଣ ମଧ୍ୟ ବହୁତ ଉତ୍ସାହିତ। ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିକି ବହୁତ ଜଲ୍ଦି ବାହାରକୁ 30 ମିନିଟ୍ର ଯେଉଁ ସମୟ ଥିଲା, ସେଇ ସମୟ ସୀମା ମଧ୍ୟରେ ବାହାରକୁ ଆସିଲେ, ଆଉ ସମସ୍ତ ଭକ୍ତମାନଙ୍କୁ ସେ ମଧ୍ୟ ନିଜର ହାତ ହଲେଇକି ତାଙ୍କୁ ଦେଖା ହେଇଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।